ସମତରତ୍ୱ କଥା କହି ଚକମା ଦେଉଛି ବିଜୁ ଜନତା ଦଳ। କେବେ କଂଗ୍ରେସ ତ ଆଉ କେତେବେଳେ ବିଜେପିକୁ ଯୋଗାଉଛି ସମର୍ଥନ ବଳ। ଉପରାଷ୍ଟ୍ରପତିଙ୍କୁ ବିରୋଧ, ରାଷ୍ଟ୍ରପତିଙ୍କୁ ସମର୍ଥନ, ବିଜେଡି ଏଥର କୁଆଡ଼େ ବଳାଇବ ମନ? ନବୀନ ଯାହା କୁହନ୍ତି ତାହା କ'ଣ କରନ୍ତି ନା ମୌକା ଦେଖି ଚୌକା ଛକା ମାରନ୍ତି? ଅଗଷ୍ଟ 6 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତି ପଦ ପାଇଁ ବିଜୁ ଜନତା ଦଳ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଘୋଷଣା କରିସାରିଛି। ଉପରାଷ୍ଟ୍ରପତି ପଦ ପାଇଁ ବିଜେଡି କାହାକୁ ସମର୍ଥନ କରିବ ସେ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ବର୍ତ୍ତମାନ ଉପରାଷ୍ଟ୍ରପତି ଥିବା ଭେଙ୍କିୟା ନାଇଡୁଙ୍କ କାର୍ଯ୍ୟକାଳ ଅଗଷ୍ଟ 10 ତାରିଖରେ ଶେଷ ହେବ। ଏବେ ଲୋକସଭାରେ ବିଜେଡିର 12 ଜଣ ଏବଂ ରାଜ୍ୟସଭାରେ 9 ଜଣ ସାଂସଦ ଅଛନ୍ତି। ଗତ 2017 ମସିହାରେ ବିଜେଡି ଉପରାଷ୍ଟ୍ରପତି ପଦବୀ ପାଇଁ ୟୁପିଏ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିଥିଲା, ମାତ୍ର ରାଷ୍ଟ୍ରପତି ଲାଗି ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କ ସପକ୍ଷରେ ଭୋଟ ଦେଇଥିଲା। ଖବର ଅନୁସାରେ ଜୁଲାଇ ଦ୍ୱିତୀୟ ସପ୍ତାହରେ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବ। ଏହି ନିର୍ବାଚନ ଲାଗି ଏଥର ଏନ୍ଡିଏର ପଲ୍ଲା ଭାରି ରହିଛି। ଭେଙ୍କିୟାଙ୍କ ବଦଳରେ ବିଜେପି ଏଥର ଜଣେ ନୂଆ ବ୍ୟକ୍ତିଙ୍କୁ ଉପରାଷ୍ଟ୍ରପତି କରିବା ନେଇ ଚର୍ଚ୍ଚା ହେଉଛି। ଯଦି ସେଭଳି ହେଲା ତାହେଲେ ରାଷ୍ଟ୍ରପତି ପୂର୍ବ ଭାରତରୁ ହୋଇଥିବା କାରଣରୁ ଉପରାଷ୍ଟ୍ରପତି ପଶ୍ଚିମ ଭାରତରୁ କାହାକୁ ଜଣେ କରାଯାଇପାରେ। ଏହି ପଦବୀ ଲାଗି ମିଳିତ ବିରୋଧୀ ଦଳ ପକ୍ଷରୁ ଜଣେ କାହାକୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରାଯାଇପାରେ। ଯଦି ଏନେଇ ରାଜନୈତିକ ଚଳଚଞ୍ଚଳ ଆରମ୍ଭ ହୋଇନାହିଁ, ତଥାପି ବି ଉଭୟ ଏନ୍ଡିଏ ଏବଂ ୟୁପିଏ ନିଜ ତରଫରୁ ପ୍ରାର୍ଥୀ ଖୋଜିବା ଆରମ୍ଭ କରିଦେଇଛନ୍ତି। ଗତ 5 ବର୍ଷରେ ରାଜ୍ୟସଭାରେ ବିରୋଧୀ ଦଳଗୁଡ଼ିକର ସଦସ୍ୟ ସଂଖ୍ୟା ହ୍ରାସ ପାଇଛି। 2019 ସାଧାରଣ ନିର୍ବାଚନରେ ଏନ୍ଡିଏର ସାଂସଦ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ବିରୋଧୀମାନଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହିଥିଲା। ଗତଥର ଉପରାଷ୍ଟ୍ରପତି ନିର୍ବାଚନରେ ମିଳିତ ବିରୋଧୀ ଦଳ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ 244 ଭୋଟ୍ ମିଳିଥିବା ବେଳେ ଏନ୍ଡିଏ ପ୍ରାର୍ଥୀ ଭେଙ୍କିୟା ନାଇଡୁଙ୍କୁ 516 ଖଣ୍ଡ ଭୋଟ୍ ମିଳିଥିଲା। ଏସବୁ ମଧ୍ୟରେ ଉପରାଷ୍ଟ୍ରପତି ନିର୍ବାଚନ ନେଇ ବିଜେଡିର କ'ଣ ଆଭିମୁଖ୍ୟ ରହିବ ସେ ନେଇ ସମସ୍ତେ ଅନେଇ ରହିଛନ୍ତି। କାହାକୁ କେତେବେଳେ ବିଜୁ ଜନତା ଦଳ ସମର୍ଥନ ଦେଉଛି ତାର କିଛି ଠିକ୍ ଠିକଣା ନଥିବା ବେଳେ ଉପରାଷ୍ଟ୍ରପତି ନିର୍ବାଚନରେ ଏହି ଦଳ ବିଜେପି ସହିତ ଯାଇ ନପାରେ ବୋଲି ଚର୍ଚ୍ଚା ହେଉଛି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।